बुढ़ी माँ हाथ में 35 वर्षीय भिन्नक्षम पुअर बोझ देखु ये होंगे अनुगुण आठमल्लिक ब्लक ठाकुरगड़ गाँव जितु बेहरा बयस पखापाखि 35 छुईला शरीर पूरापूरी अचल एमतीक निजर नित्यकर्मी बुढ़ीमा निर्भर करने को पड़ता है। परिवार कहिले दुई माँ पुअरे सीमित एवं अत्यंत गरीब श्रेणी सरकारी सहायता भाव भत्ता मिलू जितु औषध खर्च को नियंत छोटा को मोर कहीं पचार कहीं मत पचार दे सार आप कौन कौन दे सरकार तरफ रू माँ पु जाक चलि कहू अनुरोध कर मो पछ आड़ कोई ना खाली छोटा पड़ी धरिकी सारा कर खाऊे ତାଙ୍କର ଦୁଃଖ ବହୁତ ଶୋଚନୀୟ ଅବସ୍ଥା। ତାଙ୍କ ମା ଏବଂ ପୁଅ ଗୋଟିଏ ଘରେ ରହୁଛନ୍ତି, ଭଙ୍ଗା ଚାଳ ଘରେ ରହୁଛନ୍ତି ଏବଂ ତାଙ୍କ ପାଖରେ ତାଙ୍କ ମା ବୁଢ଼ୀ ମା ହିଁ ସେବା କରୁଛନ୍ତି। ଆମର ନୂତନ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀ ଫଣ୍ଡରୁ ଯଦି କିଛି ୟାଙ୍କୁ ସାହାଯ୍ୟ କରନ୍ତେ ତେବେ ଏଇ ମା ପୁଅ ଦୁଇ ଜଣଙ୍କର ଜୀବନ ଆଉ ଟିକେ ସୁଧୁରି ଯାଆନ୍ତା ବୋଲି ଭାବୁଛି। ସରକାର ତରଫରୁ ଏମିତି କିଛି ମିଳିନାହିଁ, ଘର ମିଳିନି, ଚାଉଳ ମିଳିନି, ଖାଲି ଭତ୍ତା ପାଉଛନ୍ତି, ମା ପୁଅ ଚଳୁଛନ୍ତି, ଆଉ କେହି ପଚାରୁନାହାନ୍ତି। ଆଉ ସରକାର ତରଫରୁ କିଛି ମିଳିଲେ ସହାୟତା ଭଲ ହୁଅନ୍ତା। ପେଟକୁ ଦାନା ମୁଠେ ପାଇଁ ସଂଘର୍ଷ କରୁଛନ୍ତି ବୁଢ଼ୀମା, ଭତ୍ତା ଟଙ୍କାରେ ବହୁତ କଷ୍ଟରେ ଚଳୁଛନ୍ତି ଦୁହେଁ। ମା ପୁଅ ଦୁହିଙ୍କୁ ପେଟ ପାଇଁ ଦାନା ମୁଠି ଯୋଗାଡ଼ କରିବାକୁ ବାରମ୍ବାର ଅନ୍ୟମାନଙ୍କ ଆଗରେ ହାତ ପତେଇବାକୁ ପଡୁଛି। ଆର୍ଥିକ ସହାୟତା ସାଙ୍ଗକୁ ରିତୁଙ୍କ ଚିକିତ୍ସା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ। ଚାଉଳ ତ ପାଉନାହାନ୍ତି ଆଉ ବୋଲେ ସେ ଗଭର୍ଣ୍ଣମେଣ୍ଟ ଥାରୁ କିନ୍ତୁ ତା'ବେଳେ ମୁଁ ମା ପୁଅ ଯାକ ଟିକେ ଚଳିତେ ଆଉ ଗାଡ଼ି ଫାଡ଼ି ତ ଆଜ୍ଞା କିଛି ଦେଇନାହାନ୍ତି ଗଭର୍ଣ୍ଣମେଣ୍ଟ ଥ୍ରୁରୁ। ଛୋଟା ଭାଇଟା ଏମିତି ପଡ଼ି ରହିଛି ଆଉ ଘର ଫର ତ ବି ଭାଇର ଆସିନି। ସରକାରଠୁ ତ କାଇଁ ଯୋଡ଼େ କ୍ୟାମ୍ପ ପଡ଼ିଲେ ଛୋଟା କ୍ୟାମ୍ପ ପଡ଼ିଲେ ବି ଡାକୁନା କି ଦେଉନାହାନ୍ତି ଖବର କି କୁଆଡ଼େ କାର୍ଡ଼ ଫାର୍ଡ଼ କିଛି ଦେଉନାହାନ୍ତି। ଆମେ ଜାଣିପାରୁନୁ ନେଇପାରୁନୁ ଛୋଟା ଭାଇ ଘରେ ପଡ଼ି ରହିଛି। ଏଇଟା ଖାଉଛି, ଏଇଟା ପିଉଛି, ବି ତାକୁ ଗଧେଇବା ପାଇଁ ବି କାହାରି ସକ୍ସ ନାହିଁ ବୁହିଙ୍ଗିନା ବି ଆମେ କେହି ତାକୁ ପଚରା ଉଚରା କିଛି ନାହିଁ। ସେ ତା କର୍ମଧନା ଖାସି ଖାଉଛି ଆଉ କିଛି ମେଡ଼ିସିନ କି କୌଣସି ମେଡ଼ିକାଲ ଫେଡ଼ିକାଲ କୌଣସି ବି ଡକାଡୁକି ନାହିଁ। ସରକାର ପାଖରେ ମୋର ଦାବି ରହିବା ଦରକାର ବୋଲେ ସେ କିଛି ସରକାର ତରଫରୁ କିଛି ମିଳିଲେ କେତେଦିନ ଯେତେଦିନ ବଞ୍ଚିଥିବା ଭଗବାନ ଦେବିଥିବେ ସେଦିନ ଯାକ ଉପକୃତ ହେଇକି ଚଳିପାରିବେ ଆଉ। ଯଦି କୌଣସି ସହୃଦୟବାନ ବ୍ୟକ୍ତି ଜିତୁଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତେବେ ଏହି ଆକାଉଣ୍ଟ ନମ୍ବର 0521340600529 IFSC କୋଡ୍ IOBA0ROGB01 ରେ ସାହାଯ୍ୟର ହାତ ବଢାଇ ପାରିବେ। ଆଠମଲ୍ଲିକରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।